After taking into account all the evidences presented to the court has come to the judgment that Raghav is the culprit. କିଛି ବି ଚାନ୍ସ ନାହିଁ ଏଠୁ ବାହାରିବାର କିଛି ଗୋଟେ କର ପ୍ଲିଜ ଟେଲ୍ ମି ହ୍ୱାଟ୍ ଟୁ ଡୁ ବ୍ୟସ୍ତ ହ ନା ଧୈର୍ଯ୍ୟ ରଖ ମୁଁ ଲୟର ସହିତ ଦେଖା ହେବି ଆଉ ଯଦି ଦରକାର ପଡ଼େ ଆମେ ହାଇ କୋର୍ଟକୁ ବି ଯାଇପାରିବା ଆଇ ଫାୟାର୍ଡ ହର ସି ଇଜ୍ ନୋ ୟୁଜ୍ ଟୁ ଅସ୍ ହ୍ୱାଟ୍ ସି ୱାଜ୍ ଦ ବେଷ୍ଟ ଲୟର ୱି କୁଡ୍ ଆଫୋର୍ଡ ଇନ୍ ଦ ସିଟି ସି ୱାଜ୍ ଏ ୟୁଜ୍ଲେସ୍ ସିଟ୍ ସି ଯଦି ତା କାମ ଠିକ ସେ କରିଥାନ୍ତା ମୁଁ ଆଜି ଏଠି ନଥାନ୍ତି ସାର୍ କୋର୍ଟରେ ସବୁ ଏଭିଡେନ୍ସ ସବୁ ୱିଟନେସ୍ ତୁ ଏଗେନଷ୍ଟ ଅଛି ତୁ ଗିଲ୍ଟି ପ୍ରୁଭେନ୍ ହେଇସାରିଛୁ ଆଉ ଯଦି ତୁ ଏବେ ଲୟରକୁ ବି ଫାୟାର କରିଦେବୁ ନା ଭଗବାନ ବି ଆସିଲେ ତାକୁ ବଞ୍ଚେଇ ପାରିବେନି ଦେଖନ୍ତୁ ମୁଁ ତ ମୋର 100% ଦେଲି କିନ୍ତୁ ଯେହେତୁ ସବୁ ଏଭିଡେନ୍ସ ରାଘବ ଅଗେନଷ୍ଟରେ ଅଛି ତ ମୁଁ ଆଉ କିଛି କରିପାରିବିନି କିନ୍ତୁ ଏବେ ଆମେ କ'ଣ କରିବା ଆମର ନେକ୍ସଟ ଷ୍ଟେପ୍ କ'ଣ ହବ ଏବେ କୋର୍ଟ ତ ମୋ ପୁଅକୁ ଦୋଷୀ ସାବ୍ୟସ୍ତ କରିଦେଲା କିନ୍ତୁ ଆପଣ ତ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି ଯେ ମୋ ପୁଅ କିଛି ଭୁଲ କରିନି ସେ ଦୋଷୀ ନୁହଁ ଆପଣ କିଛି କୁହନ୍ତୁ ହଉ ଠିକ୍ ଅଛି ତାହେଲେ ଆପଣ ହାୟର କୋର୍ଟରେ ଅପିଲ୍ କରନ୍ତୁ ମୁଁ ମୋର କାମ ଷ୍ଟାର୍ଟ କରୁଛି ହ୍ୟାଲୋ ଦିସ୍ ଇଜ୍ ଅଦିତି ରାଇଟ୍ ୟେସ୍ ହୁଜ୍ ଦିସ୍ ଆଇ ଏମ୍ ମିସ୍ ନିହାରିକା ରାଘବ୍ସ ଲୟର ଦେଖ ମୁଁ ଜାଣିଛି ତମ ବହୁତ ଥର ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇସାରିଲଣି ବଟ୍ ଷ୍ଟିଲ୍ ମୁଁ ଆଉ ଥରେ ପଚାରିବି ତମକୁ ବିକଜ୍ ଆଇ ନୋ କି ତମମାନେ ସବୁ ମିଶିକି ମୋଠୁ କିଛି ଲୁଚଉଛ ହଁ ଏମିତି ତମେ ଗୋଟେ ବ୍ୟାଚମେଟ୍ର ଲାଇଫ୍ ବର୍ବାଦ କରିକି ୟୁ ୱିଲ୍ ବି ଆଶେମ୍ଡ ଅଫ୍ କଲିଂ ୟୋର୍ ସେଲ୍ଫ ଅ ଡକ୍ଟର ତ ପ୍ଲିଜ୍ ତମେ ଯାହା ବି ଜାଣିଛ ସତ ସତ କହିଦିଅ I'll be waiting for your response. ma'am,
I am Ishan Mohapatra, a 19-year-old boy pursuing MBBS and currently studying in first year. Today, I saw her, Jasmine. What a beautiful name. Her eyes, her smile. She is a very nice girl. I think I like her. I don't know why she was looking disturbed. ପିଲାମାନେ କହୁଥିଲେ ଏସବୁ ପଛରେ ରାଘବର ହାତ ଅଛି, କିନ୍ତୁ ଏର ରିଜିନ୍ କ'ଣ ହେଇଥିବ? ଆଜି ମୋର ଛୋଟ ଭୁଲ ଯୋଗୁଁ ତା ହାତରୁ ଟେଷ୍ଟ ମୁଁ ସାର୍ଙ୍କ ଆଗରେ ମୋର ସବୁ ଦୋଷ ମାନି ନେଇଥାନ୍ତି, କିନ୍ତୁ ସେ ଇରିଟେଟିଂ ରାଘବ ନିଜ ମୁଣ୍ଡକୁ ସବୁ ଦୋଷ ନେଇଗଲା ଆଉ ମୁଁ କିଛି କରିପାରିଲିନି। ଯାହା ହେଉ, ବହୁତ ଦିନ ପରେ ଆଜି ଫାଇନାଲି ଜସ୍ମିନ୍ ଆଉ ମୁଁ ସାଙ୍ଗ ହିସାବରେ କଥା ହେଇପାରିବ। ହ୍ୱାଟ୍ ଏ ସରପ୍ରାଇଜ୍ ଅନ୍ ମାଇ ବର୍ଥଡେ। ଆଇ ହେଟ୍ ଦ ଗେମ୍ ଟ୍ରୁଥ୍ ଆଣ୍ଡ ଡେୟାର। ଖାଲି ସେ ଫାଲତୁ ଗେମ୍ଟା ପାଇଁ ପିଲାମାନେ ଜସ୍ମିନ୍କୁ ନିଖିଲ ନାଁରେ ଚିଡ଼ଉଛନ୍ତି, ମୁଁ ଏଗୁଡ଼ା କିଛି ସହିପାରୁନି। ହାଉ ଇଜ୍ ଦିସ୍ ପସିବଲ୍ ଦ୍ୟାଟ୍ ବ୍ଲଡି ଡ୍ରଙ୍କେଡ୍ ରାଘବ ଆଣ୍ଡ ମାଇ ଜସ୍ ଆର୍ ଇନ୍ ରିଲେସନ୍ସିପ୍। ତୁ ଏମିତି କେମିତି କରିପାରିଲୁ ଜସ୍ମିନ୍? ତୁ ଏମିତି କେମିତି କରିପାରିଲୁ ଜସ୍ମିନ୍? ଜସ୍ମିନ୍ ପାଇଁ ରାଘବ ଠିକ୍ ପିଲା ନୁହେଁ, ମୁଁ ଜାଣିଛି। ସେ ରାଘବ ହିଁ ତୋତେ ତା ଚାଲରେ ଫସେଇ ଦେଇଛି। ଆଜି ଜସ୍ମିନ୍ ପାର୍କିଂରେ କାନ୍ଦୁଥିଲା, ମୋତେ ଜମା ଭଲ ଲାଗିଲାନି। ମୁଁ ତାକୁ ପଚାରିଲି କ'ଣ ହେଇଛି ବୋଲି, ବଟ୍ ସେ କିଛି କହିଲାନି, ଇଗ୍ନୋର କରି ଚାଲିଗଲା। ଆଜି ଆଉ ଥରେ ଜସ୍ମିନ୍ କାନ୍ଦୁଥିଲା ଲାଷ୍ଟ ଟାଇମ୍ ଭଳିଆ। ଏଥର ବି ମୁଁ ତାକୁ ପଚାରିଲି ଆଉ ଏଥର ସେ ମୋତେ ସବୁ କଥା କହିଲା। କାମ ଥିଲା ଗୋଟେ ଡ୍ରଗ୍ସ ତିଆରି କରିବ। ମୁଁ ଡ୍ରଗ୍ସ ତିଆରି କରିପାରିବିନି। ପଚାରିବି କହୁଛି କରିବି ଭାବିବି କେମିତି ପାରିଲୁ ମୁଁ ଏସବୁ କରିବି ବୋଲି।
ମୋତେ ଭୁଲି ଯାଉ ତୁ କେତେ ବଢିଆ ବଢିଆ ଫଟୋ ଭିଡିଓ ଅଛି ମୋ ପାଖେ ମୋତେ ଏବେ କ'ଣ କରିବାକୁ ପଡିବ It just means I don't know what. Get to open drugs for the control. It is awesome. Down. And the drugs for no much for him. Mon, no one take the lad. Say Raghav in the Kondoji. He is somewhere, Mother Jasmine, or how close work about you. Ebe, Jasmine, Mother, there is a bus hair galani. I feel happy. ବଟ୍ ମୋତେ ଖରାପ ବି ଲାଗୁଛି ତା ପାଇଁ ମୋତେ ତାକୁ ହେଲ୍ପ କରିବାକୁ ପଡ଼ିବ ଏଥିରୁ ବାହାରିବା ପାଇଁ ଆରେ ଜସ୍ମିନ୍ କ'ଣ ହେଲା ତୁ କାନ୍ଦୁଛୁ କି ଜସ୍ମିନ୍ କ'ଣ ହେଇଛି ଏ ତୁ କାନ୍ଦିବା ବନ୍ଦ କର କ'ଣ ହେଇଛି ଏ ତୁ କାନ୍ଦିବା ବନ୍ଦ କର ଜସ୍ମିନ୍ ଯାଗ କ'ଣ କଲା ସେ would be mother-in-law gift. Jasmine, Jasmine, Jasmine. Please, Raghav, baby. Please. ଯଦି ଏଇଟା ଦରକାର ଲୋ ଷ୍ଟାଣ୍ଡାର୍ଡ କରୁ ଦେବା
ଏଥିରେ ତମ ଘରର ଷ୍ଟାଣ୍ଡାର୍ଡ ଆଉ କ୍ୟାରେକ୍ଟର ବି ଜଣାପଡ଼ୁଛି। କ୍ୟାରେକ୍ଟର ମୋ କ୍ୟାରେକ୍ଟର କହିବାକୁ ତୋ କ୍ୟାରେକ୍ଟର ଆଗ ଦେଖ। ତୁ ବହୁତ ଜୋର ଦେଖୁଛୁ ତୋ ଭଳିଆ ଯିଏ ତା ବଦ୍ରଣ ଛାଡ଼ି ନିକିରି ଭଳିଆ କୋଉ ସହିତ ବାରମ୍ବାର ଭୁଲ ପଡ଼ୁଛି, ରାତି ରାତି ଭୁଲ ପଡ଼ୁଛି, ସେ ମତେ କ୍ୟାରେକ୍ଟର ବିଷୟରେ କହୁଛି। ରୋଜି ଠିକ କହୁଥିଲା ବେ, ରୋଜି ଠିକ କହୁଥିଲା। ତୁ ଏଥିରୁ ଜଣାପଡ଼ୁଛୁ ତୋ କ୍ୟାରେକ୍ଟରଟା ଯେମିତି, ତୋ ବାପା ମାଙ୍କ କ୍ୟାରେକ୍ଟରଟା ବି ସେମିତି। ସେମାନେ ବକ୍ସଟା ପାଇଁ ଡ୍ରଗ୍ସଟା ପାଇଥିଲୁ, ସେ ମାରିଲା ତତେ। ସେ ରାଘବର କଣ ଗୋଟେ କରିବାକୁ ପଡିବ, ତୁ କାନ୍ଦି। ତୁ ଯଦି ଡ୍ରଗ୍ସ ବିଷୟରେ କହିବୁ ତୁ ସେଥିରେ ନିଜେ ହିଁ ଫସିଯିବୁ। ମୋର ଭୁଲ କଣ, ମତେ ତ ସେ ଜବରଦସ୍ତି କରେଇଥିଲା। ଆମକୁ ଗୋଟେ ଫେକ୍ ଆଟେମ୍ପ୍ଟ ଟୁ ମର୍ଡର୍ କେସ୍ ଫ୍ରେମ୍ କରିବାକୁ ପଡ଼ିବ। ଫ୍ରେମ୍ ଟୁ ମର୍ଡର୍, ଆଟେମ୍ପ୍ଟ ଟୁ ମର୍ଡର୍, ହଁ ମର୍ଡର୍। ତୁ କହୁଛୁ ତୁ ବୁଝିପାରୁଛୁ ନା, ହାଉ ଇଜ୍ ଇଟ୍ ପସିବଲ୍? ଏଭ୍ରିଥିଙ୍ଗ ଇଜ୍ ପସିବଲ୍। ଏଇଟା ପସିବଲ୍ ହବ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ଆମକୁ ଜଣେ ଲୋକ ଦରକାର ଯେ ସେ ସିଷ୍ଟମ୍ର ଲୁପ୍ହୋଲ୍ ବିଷୟରେ, ସେ ଲୋକଟା ମିଳିଗଲେ ଏଭ୍ରିଥିଙ୍ଗ ସବୁକିଛି ଠିକ୍ଠାକ୍ ହେଇପାରିବ। ବାସ୍ ସେ ଗୋଟେ ଲୋକ ହିଁ ଦରକାର। ଆଜି ମୁଁ ଆଉ ଜସ୍ମିନ୍ ଲୟର୍ ମିଷ୍ଟର ଶିକାତକୁ ଦେଖା କରିବାକୁ ଯାଇଥିଲୁ, ଆଉ ମୋତେ ଲାଗୁଛି ହି ଇଜ୍ ଦି ରାଇଟ୍ ପର୍ସନ୍ ଫର୍ ମାଇ ପ୍ଲାନ୍। ଜସ୍ମିନ୍, ମୁଁ ଆଉ ମିଷ୍ଟର ଶ୍ରୀକାନ୍ତ ମିଶି ସବୁ ପ୍ଲାନ୍ ରେଡ଼ି କରିସାରିଲୁଣି, ବାସ୍ ଏବେ ଖାଲି ପ୍ଲାନ୍ଟା ଠିକ୍ରେ କାମ କରିବା ଦରକାର। କିନ୍ତୁ ମୋତେ ଡର ଲାଗୁଛି ଯଦି କିଛି ଅସୁବିଧା ହେବ ଦେନ୍। ୟେସ୍ ରାଘବ, ଆଇ ୱାଣ୍ଟ ଟୁ ବ୍ରେକ୍ ଅପ୍ ୱିଥ୍ ୟୁ। ତୁ ମୋତେ ପଚାରୁଛୁ ୱାଇ? If today I can't see myself in the mirror, it's because of you, Raghav. I am scared every moment. ମୋ କଥା ତ ଛାଡ଼, ଘରେ ମୋ ବାପା ମାଙ୍କ କଥା ଭାବିକି ମୋତେ ଡର ଲାଗୁଛି। କଣ ନାହିଁ ରାଘବ,
जैस्मिन मिसिंग नो राघव अगुरु जेते बेले मो टीवी ड्रग्स ट्रेलर को देखु दिली मते घृणा लागतिला आज मु निजे किए से दिन तो मते कैरेक्टर लेस कहिलु सेथिरे भी तो मन शांति हेले नि जे तुम बापा मां को गाली देलु एत्ते सब परे भी तुम मते नाही कहतु मिसिंग जैस्मिन मिसिंग नो राघव इज एनफ आई कांट टेक इट एनी मोर आई जस्ट वांट टू गेट आउट ऑफ ऑल दिस बुलशिट जैस्मिन तुम लाइफ रो बाहर चला जाओ ଏବେ ତୋ ଖାଲି ବ୍ଲଡ୍ ସାମ୍ପଲ୍ଟା ଆଣିବାର ଅଛି ମୁଁ ରେଡ଼ି କରି ରଖିଛି ସାଙ୍ଗେ ସାଙ୍ଗେ ଯାଇ ନେଇଆସିଛି ହେଲା ତୁ ଜଷ୍ଟ ୱେଟ୍ କରିଥା ଟିକେ ଆଜି ମୁଁ ଜସ୍ମିନ୍କୁ ଦେଖା କରିବାକୁ ଯାଇଥିଲି କିନ୍ତୁ ତା ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗିଲା ବାସ୍ ଜସ୍ମିନ୍ ଆଉ କିଛି ଦିନ ହଁ ହଁ ତମେ ଗୋଟେ ଦିଆ ପାଇଁ
ଆଉ ଗୋଟେ ଖାଇସାରିକି ଦେବେ ମୋତେ, ମୁଁ ଜରି ନେଇକି ଯିବି ସେପଟେ। ସେ ରାଘବକୁ ଜେଲ୍ ହେଇଗଲା ପରେ ତୋ ଆଉ ମୋ ଭଲ ପାଇବା ଭିତରେ କେହି ଆସିବେନି। ରାଘବକୁ ସେ ରଜି ନେଇକି ଗଲା, ମୁଁ ସେଠି ଥିଲି, ସେ ପୁରା ଯିବା ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆଉ ହଁ, ତୁ ସେ ଫୋନ୍ଟା ଛାଡ଼ିଦେଇଥିଲୁ, ମୁଁ ତାକୁ ନେଇ ରଖିଦେଇଛି। ଯାହା ହଉ, ସେ ପୋଲିସ ସେ ବିଷୟରେ କିଛି ଭାବିନି। ତୁ ସେ ବିଷୟରେ ଚିନ୍ତା କରନି, ସେ ଅଦିତି ସିଏ ସବୁ ତାଙ୍କ ବିଷୟରେ କଥା ହେଇଯାଇଛି, ସେଗୁଡ଼ା କିଛି ଅସୁବିଧା ହେବନି, ସିଏ ଆରାମସେ ଶାନ୍ତିରେ ରହିବ। ତୁ ଖାଇଦେଲୁ ଖାଇ, କାଲି ପୋଲିସ ଇଣ୍ଟରୋଗେସନ୍ ପାଇଁ ଡାକିଛି, ମୋତେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ, ଆଉ ମୋ ଷ୍ଟେଟମେଣ୍ଟ ଗୁଡ଼ା ଏମିତି ହେବା ଦରକାର ଯେମିତି ପୋଲିସର ଇନଭେଷ୍ଟିଗେସନ୍ ରାଘବ ଆଡ଼କୁ ଲିଡ୍ କରୁଥିବ। ଆଜ୍ ପର୍ ମାଇ ପ୍ଲାନ୍, ଆଜି ପୋଲିସକୁ ଜସ୍ମିନ୍ ମିଳିଗଲା, ଆଉ ଏବେ ସେ ହସ୍ପିଟାଲରେ ଅଛି। ଏବେ ସବୁ ଗେମ୍ ଜସ୍ମିନ୍ ହାତରେ। ରାଘବର କେସ୍ ମିସ୍ ନିହାରିକା ଲଢ଼ୁଛନ୍ତି, ସେ ବହୁତ ଫେମସ୍ ଲୟର, ମୋତେ ଡର ଲାଗୁଛି ବା ସେ କେସ୍ ଜିତି ନଯାଆନ୍ତୁ। ଯାହା ହେଉ, ଫାଇନାଲି ଆଜି ରାଘବକୁ ଜେଲ୍ ହେଲା। ଆଇ କ୍ୟାଣ୍ଟ ଏକ୍ସପ୍ରେସ୍ ମାଇ ହ୍ୟାପିନେସ୍। ଏବେ ସବୁ ଠିକ୍ଠାକ୍ ହେଇଗଲାଣି, ସମସ୍ତେ ଏ କଥାକୁ ବୋଲି ନିଜ ନିଜ ଲାଇଫରେ ବିଜି ହେଇଗଲେଣି। ଜସ୍ମିନ୍ ଆଉ ମୁଁ ଏବେ ଏକାଠି ଖୁସିରେ ଅଛୁ। ଇଏ କ'ଣ, ମିସ୍ ନିହାରିକା ପୁଣି ଆଉ ଥରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲାଣି? ସି ହାଜ୍ ଅଲୱେଜ୍ ବିନ୍ ଏ ହେଡ଼େକ୍ ଫର୍ ମି। ମୁଁ ଜସ୍ମିନ୍କୁ ପାଇବା ପାଇଁ ଏତେ ଯାହା ସବୁ କରିଛି, ମୁଁ ତାକୁ ବର୍ବାଦ ହେବାକୁ ଦେବିନି। ନା, ଲେଟ୍ ମି ସୋ ହର୍ ଦି ରିଅଲ୍ ଭିଲେନ୍ ଇନ୍ ମି।